ଏବେ କୋଭିଡ୍ ପାଇଁକି ଆମେ ସମସ୍ତେ ଅଲରେଡି ବହୁତ ବ୍ୟସ୍ତ ଅଛୁ। ସବୁଠୁ ଅଧିକ ବ୍ୟସ୍ତ କରୁଛି ଯେଉଁ ସବୁ ଫେକ୍ ଇନଫର୍ମେସନ୍ ବା ଭୁଲ ତଥ୍ୟ ଯେଉଁ ସବୁ ସେୟାର ହେଉଛି ଆମର ସୋସିଆଲ ମିଡ଼ିଆରେ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରିବି କୌଣସି ବି ଫେକ୍ ଇନଫର୍ମେସନ୍କୁ ଆପଣଙ୍କ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ ନାହିଁ, କେବଳ ସେହିସବୁ ତଥ୍ୟକୁ ସେୟାର କରନ୍ତୁ ଯେଉଁଟାକି ଏଇ ସମୟରେ କୋଉ ଗୋଟେ କୋଭିଡ୍ ପେସେଣ୍ଟକୁ ବା କୋଉ ଗୋଟେ ଫ୍ୟାମିଲିକୁ ହେଲ୍ପ ହେଇପାରିବ। ସୋ ମୁଁ ଚେଷ୍ଟା କରୁଛି କିଛି ତ ଅଥେଣ୍ଟିକ୍ ଇନଫର୍ମେସନ୍କୁ ଗାଇଡ୍ ହିସାବରେ କ୍ରିଏଟ୍ କରିକି ମୋର ଇନ୍ଷ୍ଟାଗ୍ରାମ୍ ଆକାଉଣ୍ଟର ଗାଇଡ୍ ସେକ୍ସନ୍ ଆପଣମାନେ ସେଟା ପାଇପାରିବେ। ସେଇଠି କିଛି କିଛି ଅଥେଣ୍ଟିକ୍ ଇନଫର୍ମେସନ୍ ଅଛି। ଯଦି ଆପଣ ଘରେ ନିଜକୁ ଆଇସୋଲେଟ୍ କରିଛନ୍ତି ବା କୋଭିଡ୍ ପେସେଣ୍ଟ ଆପଣ କେୟାର ନେଉଛନ୍ତି ବା ଭ୍ୟାକ୍ସିନ୍ ରିଲେଟେଡ୍ ବହୁତ ଗୋଟେ ମିଥ୍ସ ବି ଆଜିକା ଦିନରେ ସର୍କୁଲେଟ୍ ହେଉଛି, ତ ସେଇ ଭ୍ୟାକ୍ସିନ୍ ରିଲେଟେଡ୍ ବି ବହୁତ କିଛି ଅଥେଣ୍ଟିକ୍ ଇନଫର୍ମେସନ୍ ବି ମୁଁ ସେୟାର କରିଛି। ତେଣୁ ଆପଣ ସେଟାକୁ ଆପଣଙ୍କ ଷ୍ଟୋରିରେ ସେୟାର କରିପାରିବେ ବା ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରିପାରିବେ। ଆଉ କିଛି ଠିକ୍ ଇନଫର୍ମେସନ୍କୁ ଯଦି ତାଦେହରେ ବି ଆଡ୍ କରିବାକୁ ଚାହୁଁଛନ୍ତି ତାହେଲେ ମୋତେ ଡିଏମ୍ ବି କରନ୍ତୁ। ସୋ ଲେଟ୍ସ ହେଲ୍ପ ସ୍ପ୍ରେଡ୍ ଦ ରାଇଟ୍ ମେସେଜ୍ ଟୁଗେଦର। ସବସ୍କ୍ରାଇବ୍ କରନ୍ତୁ ଟିଭି ପରିବାରକୁ ଓ ପାଖରେ ଥିବା ଘଣ୍ଟି ଆଇକନ୍କୁ ବଜାନ୍ତୁ ଓ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ